ଭିଡ଼ିଓରେ କିଛିଟା ନେକେଡ଼୍ ସିନ୍ ଅଛି ଯେଉଁଟା କି ଓନ୍ଲି କିସ୍ ସିନ୍ ହିଁ ଅଛି। ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍ କିଛି ବି ସେକ୍ସ ଫେକ୍ସ କିଛି ବି ନା, ତ ସେ ପିଲା କ'ଣ ତ କେମିତି ଭିଡ଼ିଓ କରିଛି ମୁଁ ତ ଜାଣିନି। ଏବେ ସେ ଭିଡ଼ିଓକୁ ମୋ ସ୍ୱାମୀ ଭାଇରାଲ୍ କରୁଛନ୍ତି ଯେଉଁଟାକି ମୁଁ ସାଇବର ଥାନା ଆସିଛି କମ୍ପ୍ଲେନ୍ କରିବାକୁ। ସେ ମୋର ସାଙ୍ଗ ଅଛି ମୁଁ ଅଛି। ଫାର୍ଷ୍ଟ ମୋତେ ମନା କଲା, ଏ ଭିଡ଼ିଓ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କହିଲି ଠିକ୍, ସେ ରୁମ୍ରେ ତ ଡୋର୍ ଲକ୍ ଥିଲା, ତୁ ତ ଥିଲୁ ମୁଁ ତ ଥିଲି, ଆଉ ସେ ଭିଡ଼ିଓ ତାହେଲେ କିଏ ବନେଇଲା? ନା ଏଇଟା ବାପି ନନା ବନେଇଛି, ଯିଏକି ପ୍ରକାଶ ନା ବାପି, ତ ଏଇଟା ବାପି ନନାର ପ୍ଲାନିଂ ଅଛି, ତ ହଜବ୍ୟାଣ୍ଡ ବାପି ନନା ପ୍ଲାନିଂ କରିକି ଏମିତି କରେଇଛନ୍ତି ବୋଲି ମୋତେ କହିଲା। ଯେତେବେଳେ ରୁମ୍ରେ ସେ ଭିଡ଼ିଓଟା ବନା ହେଲା ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ୍ ଭିଡ଼ିଓଟା ବନା ହେଲା। ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ, ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା। ମୋର ଗୋଟେ ସାଙ୍ଗ ଦିଲୀପ କୁମାର ଜେନା, ଯିଏକି ମାନେ ମୋ ପାଖରୁ କିଛି ପଇସା ଧାର ନେଇଥିଲା, ସେ ମୋତେ ମାନେ ବ୍ଲାକମେଲ୍ କଲା କି ମୋତେ ପଇସା ଯେତେବେଳେ ମୁଁ ମାଗିଲି ତାକୁ ମୋତେ ପଇସା ରିଟର୍ନ କରିବା ବଦଳରେ ମୋତେ ଡାକିଥିଲା, ଚାଲ ମୁଁ ତତେ ମାନେ ସପିଂ ଯାହା କରିବୁ ମୁଁ ତତେ ପଇସା ଦେବି। ତାପରେ ସେ ଗୋଟେ ମଦ ବାର୍କୁ ଯାଇକିନା ମୋତେ ତାର ଗୋଟେ ଫ୍ରେଣ୍ଡ ରୁମ୍କୁ ଯାଇକି ମୋତେ ଫୋନ୍ କଲା କି ତୁ ୟା ଭିତରକୁ ଆସେ, ମୁଁ ତତେ ପଇସା ଯାହା ମାନେ ନେଇଥିଲା ତ ସପିଂ କରିବା ପାଇଁ ମୁଁ ଯାଇଥିଲି, କିନ୍ତୁ ସେ ସେଠିକି ଯାଇକି ମୋ ସହିତ କିଛି ତ ଜବରଦସ୍ତ ରିଲେସନ୍ସିପ୍ ରଖିକି ସେଇଟା ମୋ ହଜବ୍ୟାଣ୍ଡ ମାନେ ସେଥିରେ ଅଛନ୍ତି, ଯେଉଁଟାକି ମୁଁ ପରେ ଜାଣିବାକୁ ପାଇଲି। ସେ ମୋତେ ସେ ପିଲା କହୁଛି କି ମୋ ସେ ପିଲା ଡାଇରେକ୍ଟ ମୋତେ କହିଛି କି ତୋ ହଜବ୍ୟାଣ୍ଡ ମୋତେ ପଇସାପତ୍ର ଦେଇକି ଏସବୁ କାମ କରିଛନ୍ତି, କାହିଁକିନା ମୋ ହଜବ୍ୟାଣ୍ଡ ଗୋଟେ ଅମିତା ସାମଲ ବୋଲି ଗୋଟେ ଝିଅ କେନ୍ଦ୍ରାପଡ଼ାର ମାନେ ଓଳାବର କେନ୍ଦୁ ସାହିର ସେ ଝିଅ, ତା ସହିତ 3 ବର୍ଷ ହେଲାଣି ରହିଛନ୍ତି, ମୋତେ ସେଥିପାଇଁ ବାଡ଼ାବାଡ଼ି ଏମିତିକି ମାରିବା ପାଇଁ ବି ବହୁତ ଥର ଆଟାକ୍ କରିଛନ୍ତି। ମୋର 2ଟା ଛୁଆ ଯେଉଁଟାକି ଗୋଟେ 5 ବର୍ଷର ପୁଅ ସେ ରଖିଛନ୍ତି, ଦେଉନାହାନ୍ତି ମୋତେ କି ଦେଖାଉ ବି ନାହାନ୍ତି, ଆଉ ମୋର 2.5 ବର୍ଷର ପୁଅକୁ ନେଇକି ମୁଁ ରହୁଛି, 1 ଟଙ୍କା ଖର୍ଚ୍ଚ ବି ଦେଉନାହାନ୍ତି। ମୁଁ ଏକା ତାଙ୍କ ଗାଁରେ ସାକ୍ଷୀ ଗୋପାଳ ରାଇଚକ୍ରଧରପୁର ଗାଁରେ ରହୁଛି। ଆଉ ତ ସେ ପିଲା କ'ଣ ତ କେମିତି ଭିଡ଼ିଓ କରିଛି ମୁଁ ତ ଜାଣିନି। ଏବେ ସେ ଭିଡ଼ିଓକୁ ମୋ ସ୍ୱାମୀ ଭାଇରାଲ୍ କରୁଛନ୍ତି ଯେଉଁଟାକି ମୁଁ ସାଇବର ଥାନା ଆସିଛି କମ୍ପ୍ଲେନ୍ କରିବାକୁ। ତ ସେ ଭିଡ଼ିଓକୁ ନେଇକି ମୋତେ ସ୍ୱାମୀ ଗୋଟେ ଜିନିଷ କହୁଛନ୍ତି, ତୁ ଯଦି ଡିଭୋର୍ସ ନ କରିବୁ ମୁଁ ଏଇ ଜିନିଷକୁ ତୋର ଫେସବୁକ୍ ତ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିବି, ଆଉ ମୋର ସାଙ୍ଗ ଆମ ଗାଁ ସାଙ୍ଗ ତାଙ୍କ ଗାଁ ସାଙ୍ଗ ସେ ଭିଡ଼ିଓ ବି ଅଲରେଡ଼ି ମୋ ପାଖରେ ଅଛି, ତାଙ୍କ ସାଙ୍ଗଙ୍କ ଠାରୁ ମୁଁ ପାଇସାରିଛି, ଆଉ ଏଇ ଜିନିଷ ମୁଁ ସେଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଛି। ମୁଁ ଡିଭୋର୍ସ ଯେଉଁ କହୁଛନ୍ତି, ମୋର 2ଟା ତ ଛୁଆ ନା, ମୁଁ କେମିତି ଡିଭୋର୍ସ କରିବି? ସେଇଟା ତ ପସିବୁଲ୍ ନୁହଁ। ଆଉ ମୋତେ ରିକ୍ୱେଷ୍ଟ ଏତିକି, ମୋର ବଡ଼ ପୁଅକୁ ମୋତେ ଦେଖେଇବାକୁ ଦିଅନ୍ତୁ, ଯେହେତୁ ମୋର 5 ବର୍ଷର ଗୋଟେ ଆବ୍ନର୍ମାଲ୍ ପିଲା, ସିଏ ମୋତେ ଦେଖେଇବାକୁ ବି ଦେଉନାହାନ୍ତି, ଆଉ 2.5 ବର୍ଷର ଛୁଆଟା ସିଏ ବି ତା ଭାଇକି ବହୁତ ଖୋଜୁଛି, ତା ବାପାକୁ ଖୋଜୁଛି, ନା ସେ ଫୋନ୍ ରିସିଭ୍ କରୁଛନ୍ତି ନା ମାନେ ମୋ ନମ୍ବରକୁ ବ୍ଲକ୍ ରଖିଛନ୍ତି। ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା ମୋର। ଆଜ୍ଞା, ସାଙ୍ଗ କିନ୍ତୁ କହିଛି କି ତୋର ସ୍ୱାମୀ ଏମିତି କରିଛନ୍ତି ବୋଲି, ତ ସେଇଟା ମୁଁ କ୍ଲିଅର୍ ନାହିଁ। ଆଉ ଜଣେ ୟା ଦେହରେ ଇନଭଲ୍ଭ ଅଛି ଯେଉଁଟା ପ୍ରକାଶ କୁମାର ଜେନା, ମୋ ସାନ ଭଉଣୀକି ନେଇକି ସେ ମାନେ ଫେରାର ହେଇଯାଇଛି, ସେ ତାର ସେ ପିଲାର ଦିଲୀପ କୁମାର ଜେନାର ଭାଇ, ସିଏ ନେଇକି ପଳେଇଛି, ସିଏ ହିଁ ଏ ଜିନିଷରେ ପୁରା 100% ଅଛି। ସେ ମୋତେ ବହୁତ ଖରାପ ଲାଙ୍ଗୁଏଜ୍ରେ ବି ମେସେଜ୍ କରୁଛି ମୋ ପିଲାମାନଙ୍କୁ ନେଇକି ବି, ଏ ପିଲା 2ଟା ତୋର ନୁହଁ ମାନେ ତୋ ହଜବ୍ୟାଣ୍ଡର ସେ ପିଲା ନୁହଁ ବୋଲି। ଆଜ୍ଞା ଆଜ୍ଞା, ସେ ସ୍କୁଲ ସେ ସେଇଆ ତ ମୋ ହଜବ୍ୟାଣ୍ଡ ତ ରାଉରକେଲାର, ଇଏ ତ ଭଦ୍ରକର, ସେଇ ଜିନିଷ କିଏ ୟା ଧର ମଝିରେ ଅଛନ୍ତି ତ ଜାଣିଛି ଅବଶ୍ୟ, ନା ମୁଁ ବେଶୀ କିଛି କହିବାକୁ ଚାହୁଁନି। ସେଇଟା ମୋ ସାଙ୍ଗ ହିଁ କାହା ମୁଁ ସେଇ ପ୍ରକାଶ କୁମାର ଜେନା ତା ନାଁ ହିଁ କହୁଛି, ତା ଦ୍ୱାରା ହିଁ ସେ ଜିନିଷ କରାଯାଇଛି, ସିଏ ହିଁ ପଠେଇଛି, କାରଣ ମୋ ସାଙ୍ଗ ଦିଲୀପ ଜେନା ଯିଏ ମୋ ହଜବ୍ୟାଣ୍ଡକୁ ଜାଣିନି କି ମୋ ହଜବ୍ୟାଣ୍ଡ ନମ୍ବର ବି ତା ପାଖରେ ନାହିଁ। ଭିଡ଼ିଓରେ କିଛିଟା ନେକେଡ଼୍ ସିନ୍ ଅଛି ଯେଉଁଟାକି ଓନ୍ଲି କିସ୍ ସିନ୍ ହିଁ ଅଛି, ସିଏ ଯେଉଁ କହୁଛନ୍ତି ବହୁତ ଖରାପ ସିନ୍ କି ସେକ୍ସ ସିନ୍ କିଛି ବି ସେକ୍ସ ଫେକ୍ସ କିଛି ବି ନାହିଁ। ସେ ମୋର ସାଙ୍ଗ ଅଛି, ମୁଁ ଅଛି, ଦିଲୀପ କୁମାର ଜେନା। ଦିଲୀପ ଜେନା ଆପଣଙ୍କୁ କିଛି ଟଙ୍କା ନେଇଥିଲା? ଟଙ୍କା ନେଇଥିଲା ଦିଲୀପ ଜେନା, ମୁଁ ରାଉରକେଲାରେ ଯେତେବେଳେ ଥିଲି ନା ମୋତେ ସିଏ ଏମିତି ଧାର ମାଗିଥିଲା 5,000 ଟଙ୍କା ଦେ ବୋଲି, ମୁଁ ତାକୁ 5,000 ଟଙ୍କା ଫୋନ୍ ପେ କରିଥିଲି। ତାପରେ ମୁଁ ତାକୁ କହିଥିଲି ଗାଁକୁ ମୋ ଜାଗରକୁ ଯିବି, ମୋତେ ମୋ ପଇସା ରିଟର୍ନ କରିଦେବୁ, ମୋତେ ସେ ବହୁତ ଲାଙ୍ଗୁଏଜ୍ ଖରାପରେ ଗାଳି କରିଥିଲା। ମୁଁ ତାର ଘରକୁ ଗାର୍ଡିଆନ୍କୁ ଜଣେଇଥିଲି,
ତାପରେ ମୁଁ ତା ଗାଁକୁ ଆସିଲି ତାଙ୍କୁ ତାକୁ ମୁଁ ଟଙ୍କା ମାଗିଲି ନା ସେ ମୋତେ ସେ ମାନେ ଟଙ୍କା ଦେବ କ'ଣ ମୋତେ ବି ଗାଁରେ ବି ଆସିଲା ପରେ ବି ବହୁତ ଖରାପ ଭାଷାରେ ଗାଳି କରିଥିଲା ପୁଣି ମୋତେ ଡାକିଥିଲା କି ମୋର ସାଲାରୀ ହୋଇସାରିଛି ତୁ ଯଦି କିଛି ସପିଂ କରିବାର ଅଛି ଯିବୁ ତ ଯାଜପୁର ଟାଉନ୍ ଚାଲ ଯିବା ଆମେ ଯାଜପୁର ଟାଉନ୍ ତ ଠିକ୍ ଅଛି ମୁଁ ତା ସାଙ୍ଗରେ ଗଲି ଆମ ଘର ଲୋକ ବି ସମସ୍ତେ ଜାଣିଛନ୍ତି ଯିବାର କିନ୍ତୁ ଯେହେତୁ ସେ ଆମ ଗାଁ ପିଲା ମୋର ଗୋଟେ ସାଙ୍ଗ ପିଲା ନା ଘର ମୁଁ ଗଲା ପରେ ସେ ମୋତେ ସପିଂ ମୁଁ ଯେତେବେଳେ କରିସାରିଲି ମୋତେ ପଇସା ବିଲିଂ ପାଇଁ ପଇସା ଦେଲାନି ସେଇଟା ମୁଁ ଆଉ ଦେଖିନି ସେ ତ ମୋବାଇଲ ହାତରେ ଧରି ନଥିଲା ସ୍ୱାମୀ ସ୍ୱାମୀଙ୍କ ମୋ ସ୍ୱାମୀଙ୍କର ଏଇଟା ଚକ୍ରାନ୍ତ ଉଦ୍ଦେଶ୍ୟ ସେ ଯେଉଁ ଝିଅକୁ ଅମିତା ସାମଲକୁ ମ୍ୟାରେଜ କରିବା ପାଇଁକା ପୁରା କ୍ଲିଅର ସେ ଝିଅର ମୁଁ ଫଟୋ ବି ଦେଇଦେବି ରଖିଛି ଚକ୍ରାନ୍ତ ଏଇଟା ପୁରା ଚକ୍ରାନ୍ତ କରାହେଇଛି ମୋତେ ବି ସେ ସେଇଟା ଆଗରୁ ଧମକ ଦେଉଥିଲେ ସେଇ ଜିନିଷ ନେଇକି ଆଉ ମୋତେ ଯେଉଁଟାକି ଦୁଇ ଥର ପିଲୋ ପକାଇକି ତାଙ୍କ ଘରେ ମାନେ ମର୍ଡ଼ର ବି କରିବାକୁ ତତେ ମୁଁ ମାରିଦେବି ଜେଲ୍ ଯିବି ବୋଲି କୁହନ୍ତି କିନ୍ତୁ ତାପରେ ଏତେ ସାରା ବାଡ଼େଇଲା ପରେ ମୁଁ ଖସିକି ପଳାଇ ଆସିଥିଲି କିନ୍ତୁ ନହେଲେ ମରିସାରିଥାନ୍ତି ଏତେବେଳକୁ ଖାଲି ପିଲାମାନଙ୍କ ପାଇଁକା ତାଙ୍କ ପାଖରେ ବଞ୍ଚିକି ରହିବାକୁ ପଡ଼ୁଥିଲା ଏମିତିକି ହେଇଛି ସେ ବି ମୋତେ ବହୁତ ବାଧ୍ୟ କରିଛନ୍ତି ତୁ ଏଇ ମାନେ ଆଲାଉ କର କି ସେ ମୁଁ ଅମିତା ସାମଲକୁ ସେ ଘରେ ରଖିବି ମୁଁ ସେ ଝିଅକୁ ବି ରିକ୍ୱେଷ୍ଟ କରିଛି ଝିଅର ବାପା ଅମୂଲ୍ୟ ସାମଲ ଯିଏ ଆମର କେନ୍ଦୁ ସାହି ତାଙ୍କର କେନ୍ଦ୍ରାପଡ଼ା କେନ୍ଦୁ ସାହି ସେ ଝିଅ ତା ବାପାକୁ ବି ରିକ୍ୱେଷ୍ଟ କରିଛି ସିଏ ବି ଶୁଣିଲେନି ତାପରେ ତାର ଭାଇକି ବି ମାନେ ଅନୁପ ସାମଲ ଯିଏ ତା ଭାଇ ଝାରସୁଗୁଡ଼ାରେ ଚାକିରି କରିଛି ତାକୁ ବି ମୁଁ ରିକ୍ୱେଷ୍ଟ କଲି ସେମାନେ କିଏ ବି ମୋ କଥା ଶୁଣିନାହାନ୍ତି ସେମାନେ ମୋ ଆରେଞ୍ଜ ମ୍ୟାରେଜ ଆମର ଦୁଇ କିଛି ପ୍ରକାଶ ଜେନା ମାଧ୍ୟମରେ କରାହେଇଛି ସେ ସେ ସାଙ୍ଗର ଭାଇ ସେ ଯିଏକି ମୋ ଭଉଣୀକି ନେଇକି ଏବେ ଫେରାର ହେଇଯାଇଛି କୁଆଡ଼େ ପଳାଇଛି ସେଇଟା ଯେତେବେଳେ ରୁମ୍ରେ ସେ ଭିଡ଼ିଓଟା ବନା ହେଲା ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ୍ ଭିଡ଼ିଓଟା ବନା ହେଲା ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା କି ଏମିତି ଭିଡ଼ିଓ ସେ ବନା ହେଇଛି ବୋଲି ସିକ୍ରେଟ ସିକ୍ରେଟ କ୍ୟାମେରା କିମ୍ବା ମୋବାଇଲ କାହା ଦ୍ୱାରା ଗୋଟେ କରାହେଇଛି ମୁଁ ସେ ସାଙ୍ଗର ଘରକୁ ଯାଇଥିଲି ତା ବାପା ମା ଥିଲେ ସେ ସାଙ୍ଗ କହିଲା ଫାର୍ଷ୍ଟ ମୋତେ ମନା କଲା ଏ ଭିଡ଼ିଓ ବିଷୟରେ ମୁଁ କିଛି ବି ଜାଣିନି ମୁଁ କହିଲି ଠିକ ସେ ରୁମ୍ରେ ତ ଡୋର ଲକ୍ ଥିଲା ତୁ ତ ଥିଲୁ ମୁଁ ତ ଥିଲି ଆଉ ସେ ଭିଡ଼ିଓ ତାହେଲେ କିଏ ବନେଇଲା ନା ଏଇଟା ବାପି ନନା ବନେଇଛି ଯିଏକି ପ୍ରକାଶ ନା ବାପି ତ ଏଇଟା ବାପି ନନାର ପ୍ଲାନିଂ ଅଛି ତ ହଜବେଣ୍ଡ ବାପି ନନା ପ୍ଲାନିଂ କରିକି ଏମିତି କରେଇଛନ୍ତି ବୋଲି ମୋତେ କହିଲା ସେ ଟଙ୍କା କିଛି ବି ମୋତେ ଦେଲାନି ଆଉ ମୋତେ ଏ ସେଇ ଟଙ୍କା ପାଇଁ ହିଁ ମୋତେ ଯାଜପୁର ଟାଉନ୍ ନେଇକି ଯାଇଥିଲା ଯେଉଁଟାକି ସପିଂ କରିବା ପାଇଁ 5,000 ଟଙ୍କା ପାଇଁକା ମୋ ଲାଇଫକୁ ବେକାର ହଜବେଣ୍ଡ କେତେ ଟଙ୍କା ଦେଇଛନ୍ତି ସେଇଟା ତ ମୁଁ ଜାଣେ ସେ କିନ୍ତୁ ଭାଇରାଲ ଭିଡ଼ିଓ ପଛରେ ମୋ ସ୍ୱାମୀଙ୍କର ହାତ ଅଛି କାରଣ ଯିଏ ବି ଭିଡ଼ିଓ ମୋତେ ମାନେ କହୁଛନ୍ତି ଦେଖାଉଛନ୍ତି ମୋତେ ବି ଦେଇଛନ୍ତି ସମସ୍ତେ କହୁଛନ୍ତି ତ ସ୍ୱାମୀ ହିଁ ଦେଇଛି ବୁଝିଲେ କି ଆଉ ତ କାହା ନାଁ ନେଉନାହାନ୍ତି କେମିତି ଜାଣିବି ମୋ ସାଙ୍ଗ କହିଲା କି 5,000 ଟଙ୍କା ମୁଁ ତ ତାକୁ ଦେଇଥିଲି ନା ସେ ଯେଉଁ ରିଟର୍ନ କଲେନି ମୁଁ ତାକୁ କହିଲି କାହିଁକି 5,000 ପାଇଁ ମୋ ଲାଇଫ ତୁ ଖରାପ କରିଦେଲୁ ସେ ସେଇଠୁ ମୋତେ କହିଲା କି ତୋର 5,000 ଠାରୁ ତ ମୋତେ ଆହୁରି ଅଧିକା ଟଙ୍କା ମିଳିଛି ନା ଯେଉଁଟାକି ଯେଉଁ ମାନେ ପ୍ରକାଶ ଜେନା ପ୍ଲସ୍ ମୋ ହଜବେଣ୍ଡ ଦୁଇ ଜଣ ହିଁ ହେଇକି ସେ ପିଲାକୁ ପଇସା ଦେଇକି ଏ ଜିନିଷ ସବୁ କରେଇଛନ୍ତି ଅଛି ସେଇ ଜିନିଷକୁ ନେଇକି ତ ମାନେ ଏମିତିକି ତାଙ୍କ ଘରେ ମୁଁ ଯେଉଁ ସାକ୍ଷୀ ଗୋପାଳ ଘରେ ଅଛି ସେଇଠି ମୋତେ 2-4 ଲୋକ ପଠା ହେଉଛି ଯେ ତାକୁ ମାରିଦେବା ପାଇଁକା ମର୍ଡ଼ର ବି ଧମକ ଦିଆଯାଉଛି ବୁଝିଲେ କି ମୋ ହଜବେଣ୍ଡ ଏନ୍ଆଇଟି କ୍ୟାମ୍ପସ୍ ଭିତରେ ତାଙ୍କର ଲ୍ୟାପଟପ୍ ସର୍ଭିସିଂ ସେଣ୍ଟର ଅଛି ଲ୍ୟାପଟପ୍ କମ୍ପ୍ୟୁଟର ଏସବୁ ସର୍ଭିସିଂ ଦିଅନ୍ତି ସେ ଆଜ୍ଞା ଏଇଟା ମୁଁ ପ୍ରଥମ କରିଥିଲି ରାଉରକେଲାରେ ମହିଳା ପୋଲିସ ସେ ଝିଅ କେସ୍ଟା ତ ମହିଳା ପୋଲିସ ଷ୍ଟେସନରେ କରିଥିଲି ସେକେଣ୍ଡ ଭିଡ଼ିଓଟାକୁ ନେଇକି ମୁଁ କରିଥିଲି ଆମର ସେ